ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। ସୁଜିତ ସେନାପତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଡ଼ମିନ୍। ଭାଇ, ଆଜି ମୋ ବ୍ରହ୍ମକୁ ବାଧିଛି। ଓଡ଼ିଶା ଡ୍ରାଇଭର ମହାସଂଘରେ ପଇସା କଲେକ୍ସନ୍ ହେବନି କଥା ଦେଇଥିଲେ। ଅଜୁ ଭାଇ କଥା ଦେଇଥିଲେ, ଓଡ଼ିଶା ଡ୍ରାଇଭର ମହାସଂଘରେ ଟଙ୍କାଟେ ବି କଲେକ୍ସନ୍ ହେବନି। କାହିଁକି ନା ଓଡ଼ିଶା ସାରା ବହୁତ ଗ୍ରୁପ୍ ଅଛି, ବହୁତ ପ୍ରକାରର ଗ୍ରୁପ୍ ଅଛି। ପଇସା କଲେକ୍ସନ୍ ହେଲେ ଗ୍ରୁପ୍ଟି ଭାଙ୍ଗିଯିବ। ତ ପଇସା କଲେକ୍ସନ୍ ହେଲାନି। ଆଜିକା ଡେଟ୍ରେ ଓଡ଼ିଶା ଡ୍ରାଇଭର ମହାସଂଘ ପାଖରୁ ପଇସା କଲେକ୍ସନ୍ ହେଲା। କେ ହିସାବରେ ହେଲା, କେଉଁ ହିସାବରେ ହେଲା, କେହି ଟିକେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ଭାଇ, ଆମେ ସବୁ ଗରିବ ଦୁଃଖୀ ଲୋକ। ଯଦି ଆମେ ଡ୍ରାଇଭର, ଆମ ପାଖରେ ବହୁତ କୋଟି କୋଟି ଟଙ୍କା ଥାନ୍ତା, ଆମେ କ'ଣ ପାଇଁ ଡ୍ରାଇଭର କରିଥାନ୍ତେ? ଆମେ ତ ଘରେ ରହିଥାନ୍ତେ, ଘରେ ବସିକି ଖାଇଥାନ୍ତେ। ଡ୍ରାଇଭର କ'ଣ ପାଇଁ କରିଥାନ୍ତେ? ଆମ ଲାଇଫ୍ ସହ ଆମେ ଖେଳିଥାନ୍ତେ କ'ଣ ପାଇଁ? ଆମେ ଦିନ ରାତି 24 ଘଣ୍ଟା ଆମ ଲାଇଫ୍ ସହ ଆମେ ଖେଳୁଛୁ। କେତେ କଷ୍ଟ କରିକି ଆମେ ପଇସା ଇନକମ୍ କରୁଛୁ। ଯେଉଁ ଡ୍ରାଇଭର ମାନେ ରାସ୍ତାରେ ଯାଉଛନ୍ତି 24 ଘଣ୍ଟା, ସେଇମାନେ ହିଁ କଷ୍ଟ ଜାଣୁଛନ୍ତି, ସେଇମାନେ କଷ୍ଟ ଜାଣିଛନ୍ତି, କେତେ ଦୁଃଖ କଷ୍ଟର ଡ୍ରାଇଭର ମାନେ ଗତି କରୁଛନ୍ତି। 24 ଘଣ୍ଟା ଡ୍ୟୁଟି କରି ଦେଶ ପାଇଁ ସବୁ ସାମଗ୍ରୀ ଆଣି ପହଞ୍ଚଉଛନ୍ତି। ସମସ୍ତେ ସେ ଡ୍ରାଇଭରଙ୍କ ଦେଇ ଚଳିଛନ୍ତି। ତ ଡ୍ରାଇଭରଙ୍କ ପଇସା ମାରିକି ଖାଇଲେ କ'ଣ ଲାଭ ମିଳୁଛି? ଯିଏ ବି ମାରୁଛନ୍ତି, ସେମାନେ ବି ତ ଗୋଟେ ଗୋଟେ ଡ୍ରାଇଭର। ଆଉ ଗୋଟେ ଡ୍ରାଇଭର ପାଖରୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି କେମିତି? ତାଙ୍କ ମନ ଯାଉଛି କେମିତି ମାରିବା ପାଇଁ? କହିଲେ ବହୁତ ପଇସା ଖର୍ଚ୍ଚ ହେଇଛି ରେଜିଷ୍ଟ୍ରେସନରେ। ରେଜିଷ୍ଟ୍ରେସନ ହେଲା ଅଲ୍ ଓଡ଼ିଶା, ବହୁତ ପଇସା ଖର୍ଚ୍ଚ ହେଲା, ଅଧିକା ପଇସା ଖର୍ଚ୍ଚ ହେଲା। କେହି ଭାଇ ପଚାରିଛନ୍ତି ଯେ ଅଧିକା ପଇସା ଖର୍ଚ୍ଚ ହେଲା, କେତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି କେହି ପଚାରିଛନ୍ତି? ପଚାରି ନାହାନ୍ତି। କ'ଣ ପାଇଁ ପଚାରି ନାହାନ୍ତି? ଭାଇ, ଆଖିରେ ପାଣି ଆସିଯାଉଛି। ଏତେ ଦୁଃଖ କଷ୍ଟ କରିକି ଆମେ ପଇସା ଇନକମ୍ କରୁଛେ। 40 ଟଙ୍କା ଲଗ, 50 ଟଙ୍କା ଲଗ, ଖର୍ଚ୍ଚ ହେଉଛି କେତେ? 7 ଟଙ୍କା, 10 ଟଙ୍କା ଖର୍ଚ୍ଚ ଲଗର। ନେଉଛନ୍ତି କେତେ? 40 ଟଙ୍କାରୁ 50 ଟଙ୍କା। ଦୁଇ ପ୍ରକାର ଲଗ ଅଛି, 40 ଟଙ୍କା ଗୋଟେ, 50 ଟଙ୍କା ଗୋଟେ। ତ ସେ ପଇସା ଯେଉଁ ଅଧିକା ପଇସା ଯାଉଛି, ସେ ପଇସା ହିସାବ କିଏ ନେଉଛି ନା କିଏ ଦେଉଛି? କହିଲେ ରେଜିଷ୍ଟ୍ରେସନରେ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଛି, ଭାଇ ଟଙ୍କେ ଟଙ୍କେ ଦିଅ। କେହି ତ ଟଙ୍କାଟେ ଦେଇନାହାନ୍ତି। 10 ଟଙ୍କାରୁ ଅତି କମ୍ରେ 10 ଟଙ୍କାର ତଳକୁ କେହି ଦେଇନଥିବେ ପଇସା। ଆଦିତ୍ୟ ପ୍ରସାଦ ଭାଇଙ୍କ ଆକାଉଣ୍ଟକୁ ପଇସା ଛଡ଼ାଗଲା। ଆଜି ତକ ସେ ପଇସା ହିସାବ ଦେଇଛନ୍ତି, ଏତିକି ଟଙ୍କା ମହାସଂଘରୁ କଲେକ୍ସନ୍ ହେଲା ଅଲ୍ ଓଡ଼ିଶାରୁ, ଏତିକି ପଇସା ଖର୍ଚ୍ଚ ହେଇଛି, ଏତିକି ପଇସା ରହିଛି। ପଦେ କଥା କେହି ପିନ୍ ଦେଇଛନ୍ତି? ଦେଢ଼ ମାସ ହେଲାଣି, ମାସେ ଦେଢ଼ ମାସ ହେଲାଣି ରେଜିଷ୍ଟ୍ରେସନ୍ ହେଲାଣି, ଆଜି ତକ ହିସାବ ଦେଇଛନ୍ତି? ଦେଇନାହାନ୍ତି। ମାରିବା ଚିନ୍ତାଧାରାଟା କ'ଣ ପାଇଁ ଅଣାଗଲା? କ'ଣ ପାଇଁ ମାରିବା ଚିନ୍ତାଧାରା ଅଣା ହେଇଛି? ସବୁ ସଂଘ ଭାଙ୍ଗି ଯାଉଛି ବା ପଇସା ଯୋଗୁରୁ। ଏ ସଂଘରେ ପୁଣି, ମହାସଂଘରେ କ'ଣ ପାଇଁ ପଇସା କଲେକ୍ସନ୍ ହେଉଛି? ହିସାବ ମାଗିଲେ ଖରାପ, ହିସାବ ନ ମାଗିଲେ ଭଲ। ସ୍ୱାଧୀନ ଶତପଥୀ ବାଲେଶ୍ୱର ଜିଲ୍ଲାର, ସେ ହିସାବ ମାଗିଲା ବେଳକୁ ସିଏ ଖରାପ, ତାକୁ ରିମୁଭ୍ କରାହେଇଛି। ଗଜେନ୍ଦ୍ର ଓଝା ହିସାବ ମାଗିଲାକୁ ତାକୁ ରିମୁଭ୍ କରାହେଇଛି। ମାନେ ଯିଏ କ'ଣ ହିସାବ ମାଗିବ, ସେ ଦେଶଦ୍ରୋହୀ ହେଇଗଲା। ମୁଁ ଆଜି ହିସାବ ମାଗିଲେ ମୁଁ ବି ଦେଶଦ୍ରୋହୀ ହେଇଗଲି। ଦେଶଦ୍ରୋହୀ କାହାକୁ କୁହାଯାଏ? ଯେଉଁମାନେ ଦେଶଦ୍ରୋହୀ, ସେଇମାନଙ୍କୁ ଦେଶଦ୍ରୋହୀ କହିଲେ ବାଧିବନି। ଆମେ ଦେଶଦ୍ରୋହୀ ହେଇଥିଲେ ଆମେ ଇଣ୍ଡିଆରେ ରହିନଥାନ୍ତୁ, ଇଣ୍ଡିଆ ସାପୋର୍ଟର କଥା କହିନଥାନ୍ତୁ କି ଇଣ୍ଡିଆ ଆମକୁ ରଖିନଥାନ୍ତା, ଏତେବେଳକୁ ଫାଶୀ ଦେଇ ଦେଇଥାନ୍ତା। ଆମେ ଇଣ୍ଡିଆ ବିରୁଦ୍ଧରେ ଯାଇଥିଲେ, ଇଣ୍ଡିଆ ଆମକୁ, ଆମେ ଦେଶଦ୍ରୋହୀ ହେଇଥିଲେ ଇଣ୍ଡିଆ ଆମକୁ ଫାଶୀ ଦେଇସାରନ୍ତା। ଆମେ ଦେଶଦ୍ରୋହୀ କାମ କରୁନୁ, ଆମେ ଦେଶ ସେବା କରୁଛୁ, ଦେଶ ସେବକ। ପିନ୍ଧିବା ପାଖରୁ, ଖାଦ୍ୟ ପାଖରୁ ସବୁ ଜିନିଷ ଆମେ ଯୋଗାଉଛୁ। ନିନ୍ଦା ଅପମାନ କହୁଛନ୍ତି ହକ୍ ଫେରାଇ ଆଣିବେ। ଏଇଭଳିଆ ପଇସା ଲୁଟିଲେ ଗ୍ରୁପ୍ ରହିବ ନା ହକ୍ ଫେରି ପାଇବ? ଡ୍ରାଇଭର ମାନେ ଯେ ଡ୍ରାଇଭରକୁ ସେ ଡ୍ରାଇଭର ହେଇକି ରହିଯିବେ। ଆଜିକା ଡେଟ୍ରେ ଏମିତି ହେଉଛି କାହିଁକି? କଟକରେ କାହ୍ନା ଭାଇ, ସେ ବି କିଛି ଗ୍ରୁପ୍ର ଅନିଷ୍ଟ ଚିନ୍ତା କରିନଥିଲେ, ତାଙ୍କୁ ରିମୁଭ୍ କରାଗଲା, ଗ୍ରୁପ୍ରୁ ବାହାର କରାଗଲା। ମୁଁ ବି ଆଜି କ'ଣ ହିସାବ ମାଗିଲେ ମୋତେ ବାହାର କରାଯିବ। ଆମର ଯେଉଁ କୃଷ୍ଣା ବାବୁ ଅଛନ୍ତି, ଜିଲ୍ଲା ଆଡ଼ମିନ୍, ମୟୂରଭଞ୍ଜ ଜିଲ୍ଲା ଆଡ଼ମିନ୍, ତାଙ୍କୁ ପଚାରିଲି, ଭାଇ, ବାଇଲ ହେଇଛି? ଯଦି ରେଜିଷ୍ଟ୍ରେସନ୍ ହେଇଛି, ବାଇଲ ତ ନିହାତି ଆସିଥିବ। ବାଇଲଟା କ'ଣ ପାଇଁ ସେ ଶୋ କରୁନାହାନ୍ତି? ବାଇଲ ତ ଶୋ କରିବା କଥା, ବାଇଲ ଶୋ କରୁନାହାନ୍ତି। ମୟୂରଭଞ୍ଜରେ ମୋତେ କହୁଛନ୍ତି ବାଇଲ ଦିଅ। ମୁଁ ତ ନିଜେ ବାଇଲ ଦେଖିନାହିଁ, ବାଇଲ କେଉଁଠୁ ଆଣିକି ଦେବି? ଆଜି ତ କ'ଣ ଭାଇ, ଆଜି ତ କ'ଣ ପାଇଁ ବାଇଲ ଦେଉନାହାନ୍ତି? ଯେତିକି ପଇସା କଲେକ୍ସନ୍ ହେଲା, ତାର ହିସାବ କ'ଣ ପାଇଁ ଦେଉନାହାନ୍ତି? ତୁରନ୍ତ କାମ କରିବା ଦରକାର। ସେ ଜିନିଷ ଯଦି ହେଇସାରିଛି, ତା ହିସାବ ଦେବା ଦରକାର, ସେ ବାଇଲ ଦେବା ଦରକାର। ଲଗର ଯେତିକି ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେଉଛି, ସେତିକି ଟଙ୍କା ହିଁ ନେବା ଦରକାର। କ'ଣ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ? ଏଇଟା କ'ଣ ମାଲବାହୀ ଟ୍ରକ୍ରେ ଯାଉଛି? ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଚାର୍ଜ ଲାଗିଯାଉଛି ଭାଇ। 7 ଟଙ୍କା, 10 ଟଙ୍କାରୁ 40 ଟଙ୍କା, 50 ଟଙ୍କା ବିକ୍ରି ହେଉଛି ଲଗ। ଏଇଟା କ'ଣ ସମ୍ଭବ ଭାଇ? ଏଇ ଗରିବ ଡ୍ରାଇଭରମାନଙ୍କ ପାଖରୁ ନେଉଛନ୍ତି। କିଏ ନେଉନାହାନ୍ତି? ବାହାରିଆ ଲୋକ ନେଉନାହାନ୍ତି। ବାହାରିଆ ଲୋକ ନେଉଥିଲେ, ଏବେ ଡ୍ରାଇଭର ପାଖରୁ ନେଉଛନ୍ତି। କାହିଁକି ନା ସେ ପଇସାରେ ହିସାବ ମିଳୁନି ଆଜି ଯାଏଁ। କେବେ ଦେବେ? ଆମେ ମଲା ପରେ ଦେବେ ହିସାବ? ଯିଏ କ'ଣ ଏମିତି ହିସାବ ମାଗିବ, ସେ ଗ୍ରୁପରୁ ବାହାରିଯିବ। ଏଇଟା ଠିକ୍ ହେଉନି ଭାଇ। ଯାହା କରୁଛନ୍ତି ନ୍ୟାୟରେ କରନ୍ତୁ। ମୟୂରଭଞ୍ଜ ଡ୍ରାଇଭର ମହାସଂଘରେ ବହୁତ ଦିନରୁ ମୁଁ ଅଛି। ସଂଘ ବି ଆଗେଇ ଯାଇଛି, ବହୁତ ଆଗେଇ ଗଲାଣି। ଏବେ ମୁଁ ହିସାବ ମାଗିଲେ ମୋତେ ଗ୍ରୁପରୁ କାଢ଼ିଦେବେ। ତା ବୋଲି କ'ଣ ମୁଁ ଅନ୍ୟାୟକୁ ଦେଖିକି ରହିବି? ନା, କାଢ଼ିଦେଲେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି ଭାଇ, ହିସାବ ଦିଆଯାଉ। ଡ୍ରାଇଭରମାନଙ୍କ ପଇସାଟା, ଡ୍ରାଇଭରମାନେ ଚୋରି କରିନାହାନ୍ତି, ପେଟ ପାଇଁ ଖଟିଛନ୍ତି, ହକ୍ ଦିନ ରାତି ଏକ କରିକି ପଇସା ଇନକମ୍ କରୁଛନ୍ତି। ସେ ପଇସାକୁ ମାରିକି ଖାଇଲେ ଭାଇ ଧର୍ମ ସହିବନି। କ'ଣ ପାଇଁ ଏସବୁ ହେଉଛି? କ'ଣ ପାଇଁ ହେଉଛି? ୟାର ବିଚାର କରାଯାଉ। ସମସ୍ତଙ୍କୁ ଆଡ଼୍ କର, ଆଡ଼୍ କରିଦିଅ ବିନା ପଇସାରେ। ମଟର ଚାଳକ ସଂଘ 500 ଲେଖା ନେଉଛି I card ପାଇଁ, ସିଏ ତ କମ୍ ନେଇଥିଲା। ଏଇଟା ତ ଲୁଟା ହେଉଛି, ବହୁତ ବହୁତ ଲୁଟି ଗଲେଣି। ଦେଢ଼ ବର୍ଷ ଭିତରେ ଯେତିକି ଲୁଟି ନଥିଲେ, 2 ମାସ ଭିତରେ ଲୁଟି ନେଲେ କୋଟି କୋଟି ଟଙ୍କା। ତା ହିସାବ କେହି ମାଗିଛନ୍ତି? ଯିଏ ମାଗିଛି ସିଏ ଗ୍ରୁପରୁ ବାହାରିଛି, ଯିଏ ମାଗିଛି ସିଏ ଗ୍ରୁପରୁ ବାହାରି ଯାଇଛି। କାହିଁକିନା ହିସାବ ମାଗିଲା, ହିସାବ ମାଗିଲା ବୋଲି ଗ୍ରୁପରୁ ବାହାରିଗଲା। ସୁମନ ବାବୁ କହିଲେ, ସୁଜିତ ସେନାପତି କ'ଣ ମୟୂରଭଞ୍ଜ ଜିଲ୍ଲାରୁ ବାହାରିଗଲେ? ମୟୂରଭଞ୍ଜ ଡ୍ରାଇଭର ମହାସଂଘ ଭାଙ୍ଗିଯିବ? ସେ ବାହାରିଯିବ, ବାହାରିଯାଉ। ତାହେଲେ ଆମେ କ'ଣ ଗ୍ରୁପ୍ ପାଇଁ କିଛି କରୁନୁ? ଆମେ ହିସାବ ମାଗିଲେ କ'ଣ ଗ୍ରୁପ୍ ବିରୁଦ୍ଧରେ ଯାଉଛୁ? ଆମେ କ'ଣ ଦେଶଦ୍ରୋହୀ ହେଇଯାଉଛୁ? କିଏ କହିବ ଆମେ ଦେଶଦ୍ରୋହୀ? ବର୍ଡ଼ରରେ ଛାଡ଼ିଲେ ଆମେ ବର୍ଡ଼ରରେ ଡ୍ୟୁଟି କରିବା ପାଇଁ ରାଜି ଅଛୁ। ବର୍ଡ଼ରରେ ଡ୍ୟୁଟି କରିବା ପାଇଁ ଆମେ ରାଜି ଅଛୁ। ଦେଶଦ୍ରୋହୀ ନୁହଁ ଆମେ। କ'ଣ ପାଇଁ ଦେଶଦ୍ରୋହୀ କୁହାଯାଉଛି? ଜୟ ଜଗନ୍ନାଥ। ଟୁଟୁ ବାବୁ, ସୁଭାଶିଷ ବାବୁ ଗ୍ରୁପ୍ ପାଇଁ ଏତେ କରୁଛନ୍ତି, ସେମାନେ ଖରାପ ହେଇଗଲେ। ଏଗୁଡ଼ା ଜମା ଠିକ୍ ନୁହଁ, ଜମା ଠିକ୍ ହେଉନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ଏମିତି ଲୁଟା ହେଉଥାଉ, ହିସାବ ନ ଦିଆଯାଉ। ଯାହା କରିବାର ଇଚ୍ଛା ଅଛି କରିଯାଆନ୍ତୁ। ପଇସା କୁଆଡ଼ୁ ଇନକମ୍ କରିପାରୁନଥିଲେ ନା, ଡ୍ରାଇଭରମାନଙ୍କ ପଇସାକୁ ଇନକମ୍ କରିବା ପାଇଁ ଚେଷ୍ଟା କଲେ। ଧର୍ମ ସହିବନି, ଧର୍ମ ସହିବନି। ଜୟ ଜଗନ୍ନାଥ। କ'ଣ ପାଇଁ ହିସାବ ଦିଆଯାଉନି? କ'ଣ ପାଇଁ ହିସାବ ଦିଆଯାଉନି ଆଜି ଯାଏଁ? ହିସାବ ଦେବା ପାଇଁ ବାଧ୍ୟ, କାହିଁକିନା ପଇସା କଲେକ୍ସନ୍ ହେଇଛି।